बॉलीवुड रो अभिनेत्री कंगना रणावत निकट रे तांको आगामी तीनोटी प्रोजेक्ट बाबत रे खुलाखुली कथा होइछंती। तांको रोमांचकर मूवी जेउथिरे से विजय सेतुपतिंक सह स्क्रीन शेयर करिवे। कंगना आहुरी मध्य कहिछंती जे तांको बंगीय थिएटर किंवदंती उपरे आधारित फिल्म नोटी बिनोदिनी रे मध्य देखिबाक मिलिबो। ଏହି ଚଳଚ୍ଚିତ୍ର ପୂର୍ବରୁ ଘୋଷଣା ହୋଇସାରିଛି। ତାଙ୍କର ତୃତୀୟ ପ୍ରୋଜେକ୍ଟ ତନୁ ୱେଡ୍ସ ମନୁ 3 ହୋଇଥିବା ବେଳେ ସେ ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ। ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ। ପିଏସ୍ସି ଗୁରୁକୁଳରେ ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ପିଏସ୍ସି ଗୁରୁକୁଳ, ଗୋଟପାଟଣା, ଭୁବନେଶ୍ୱର।